2 ଦଶନ୍ଧି ତଳର କାହାଣୀ। ନା ଗାଁରେ ଭଲ ସ୍କୁଲ ଥିଲା, ନା ପାଠ ପଢ଼ିବାକୁ ଅନୁକୂଳ ପରିବେଶ। ଭଙ୍ଗା ଘରେ ପିଲା ପାଠ ପଢ଼ୁଥିଲେ, ଦୁର୍ବଳ ଭିତ୍ତିଭୂମିରେ ଭବିଷ୍ୟତ ଗଢ଼ୁଥିଲେ। ସରକାରୀ ସ୍କୁଲକୁ ସଭିଏଁ ମୁହଁ ମୋଡ଼ୁଥିଲେ। ଠିକ୍ ଏତିକି ବେଳେ ପିଲାଙ୍କୁ ଆଗକୁ ବଢ଼ାଇବାକୁ ହାତ ଧରି ବାଟ ଚଲାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ସ୍ୱଚ୍ଛଳ ବର୍ଗ କାହିଁକି, ଗରିବ ଘରର ପିଲା ବି ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବେ, ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର ଶିଖିବେ। ପିଲାଙ୍କ ସ୍ୱପ୍ନକୁ ସାକାର କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନର ବାସ୍ତବତା ହେଇଛି 5ଟି ସ୍କୁଲ ରୂପାନ୍ତରଣ। ଏବେ ଗାଁରେ ମିଳୁଛି ସହରୀ ସ୍କୁଲର ସୁବିଧା। ଛାତ୍ରଛାତ୍ରୀଙ୍କ ମନରେ ଭରିଛି ଉତ୍ସାହ। ସରକାରୀ ସ୍କୁଲରେ ବଢ଼ୁଛି ନାମଲେଖା ହାର। ପିଲା ପାଉଛନ୍ତି ଇ ଲାଇବ୍ରେରୀ ଓ ଅତ୍ୟାଧୁନିକ ବିଜ୍ଞାନଗାର। ଇଂରାଜୀ ମାଧ୍ୟମ ପାଠପଢ଼ା ପାଇଁ ଓଏଭି ସାଜିଛି ବରଦାନ। ଏସବୁ ସମ୍ଭବ ହୋଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନିଷ୍ପତ୍ତି ଏବଂ 5ଟିର ଉପଯୋଗ ପାଇଁ। ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାଆକୁ ପାଇଁ ସୁନାମ ଆଣିବା। ପିଲା ଆମର ପଢ଼ିବେ, ଆଗକୁ ବଢ଼ିବେ, ନବୀନ ଓଡ଼ିଶାର ଟେକ ରଖିବେ।